ଦେଶରେ ରେଡିଓ କନେକ୍ଟିଭିଟିକୁ ମିଳିଲା ନୂଆ ଉଡ଼ାଣ। ରେଡିଓ ଶ୍ରୋତାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ନୂଆ ଉପହାର। 91 FM ଟ୍ରାନ୍ସମିଟର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରେଡିଓ ମାଧ୍ୟମରେ ମୁଁ ଦେଶବାସୀଙ୍କ ଶକ୍ତି ଓ ସାମୂହିକ କର୍ତ୍ତବ୍ୟ ସହ ସଂଯୁକ୍ତ ହୋଇପାରିଛି। ଆଜି ରେଡିଓ ହିଁ ଦେଶବାସୀଙ୍କ ସହ ଭାବପୂର୍ଣ୍ଣ ସଂଯୋଗର ସେତୁ ପାଲଟିଛି। 91 FM ଟ୍ରାନ୍ସମିଟର ଉଦ୍ଘାଟନ ଅବସରରେ ଏପରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅଲ୍ ଇଣ୍ଡିଆ ରେଡିଓ କେ 91 FM ଟ୍ରାନ୍ସମିଟର୍ସ କି ୟେ ଶୁରୁଆତ ଦେଶ କେ 85 ଜିଲ୍ଲୋ କେ 2 କରୋଡ ଲୋକୋଁ କେ ଲିଏ ଉପହାର କି ତରହ ହେଁ। ଏକ ତରହ ସେ ଇସ୍ ଆୟୋଜନ ମେ ଭାରତ କି ବିବିଧତା ଔର ଅଲଗ ଅଲଗ ରଙ୍ଗୋଁ କି ଏକ ଝଲକ ବି ହେ। ଜିନ ଜିଲ୍ଲୋଁ କୋ କଭର କିଆ ଜା ରହା ହେ ଉସମେଁ एस्पिरेशनल डिस्ट्रिक्ट्स, एस्पिरेशनल ब्लॉक्स, उनको भी सविशेष इसका लाभ मिल रहा है। रेडियो रो जोड़ी हेबा द्वारा देशर छोटो छोटो अंचल रो लोकमानकर सामर्थ्य एवं शक्ति रो परिचय मिली परिछि। यहाँ सहित भारत रो विविधता एवं संस्कृति रो झलक मध्य देखिबा को मिलिछि बोली कहिछन्ति प्रधानमंत्री। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମର 100ତମ ଏପିସୋଡ୍ ଆସନ୍ତା ରବିବାର ପ୍ରସାରିତ ହେବାକୁ ଯାଉଥିବା ବେଳେ ରେଡିଓ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ହମ୍ ଜିସ୍ ପିଢ଼ି କେ ଲୋକ ହେଁ ହମ୍ ସବକା ରିସ୍ତା ଏକ ଭାବୁକ ଶ୍ରୋତା କା ବି ହେ ଔର ମେରେ ଲିଏ ତ ୟେ ବି ଖୁସି ହେ କି ମେରା ରିସ୍ତା ଏକ ହୋଶ କା ବି ବନ ଗୟା ହେ। ଅଭି କୁଛ ଦିନ ବାଦ ହି मैं रेडियो पर मन की बात का 100वां एपिसोड करने जा रहा हूं। मन की बात का ये अनुभव देशवासियों से इस तरह का भावनात्मक जुड़ाव केवल रेडियो से ही संभव था। मैं इसके जरिए देशवासियों के सामर्थ्य से जुड़ा रहा, देश की सामूहिक कर्तव्य शक्ति से जुड़ा रहा। ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ଶୁକ୍ରବାର 18ଟି ରାଜ୍ୟ ଓ 2ଟି କେନ୍ଦ୍ରଶାସିତ ଅଞ୍ଚଳର 84ଟି ଜିଲ୍ଲାରେ 91 FM ଟ୍ରାନ୍ସମିଟର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସୀମା ଅଞ୍ଚଳ ଏବଂ ସମୀକ୍ଷା ଜିଲ୍ଲାଗୁଡ଼ିକରେ FM ଟ୍ରାନ୍ସମିଟରର ସେବାକୁ ବଢ଼ାଇବ। ଆକାଶବାଣୀ FM ସେବା ଅତିରିକ୍ତ 2 କୋଟି ଲୋକଙ୍କ ନିକଟରେ ପହଞ୍ଚିପାରିବ। ଏହି 18ଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। सूचना अनुसार ओडिशार 7ଟି स्थान रे FM रेडियो सेवा खोली। ब्यूरो रिपोर्ट, अर्गस न्यूज।